ପିଲାମାନେ ତୁମେ ମାନେ ଏଇଠି ଥାଅ, ମୁଁ ଯାଉଛି ଦାନା ନେଇକି ଆସେ। ଏବେ ତ ଦାନା କୋଉଠି ମିଳୁନି, ଯୋଉଠି ଦେଖିବ କେବଳ ଶିକାରୀ ମାନେ ବୁଲୁଛନ୍ତି। କେତେବେଳେ ଯେ ସେମାନେ ଧରି ନେବେ, ତାଙ୍କର ତ ଦୟା ମାୟା ନାହିଁ। ମୁଁ ଯାଉଛି ଦାନା ନେଇକି ଆସେ, ତମେ ଦୁଇ ଜଣ ଘରେ ହିଁ ଥାଅ, ମୁଁ ଜଲ୍ଦି ଯାଇକି ଫେରି ଆସିବି। ତମେ ଦୁଇ ଜଣ ଘରେ ଥାଅ। ମା ଆମେ ବି ଭାଇର ମୋର ଯିବୁ ତମ ସହିତ। ଆମେ ଟିକେ ବାହାରେ ବୁଲିକି ଆସିବୁ, ଆମକୁ ବି ସାଙ୍ଗରେ ନିଅ ନା ମା। ମା ଆମକୁ ସାଙ୍ଗରେ ନିଅ, ଆମେ ବି ଯିବୁ ମା, ଆମେ ଯିବୁ। ଏମିତି କହି ସେମାନେ ଆସି ଗୋଟେ କ୍ଷେତରେ ପହଞ୍ଚିଗଲେ। ସେଠି ବହୁତ ଗହମ ଥିଲା। ପିଲାମାନେ ତମେ ଏଠି ଚୁପଚାପ ଥାଅ, ମୁଁ ଦେଖେ ଯେମିତି କୋଉଠି କେହି ଶିକାରୀ ନଥିବେ, ତାପରେ ଆମେ ଯାଇକି ଖାଇବା। ଏମିତି ସେମାନେ ଖାଉ ଖାଉ ତାଙ୍କ ସାମ୍ନାରେ ଆସିକି ହଠାତ୍ ଗୋଟେ ସିଂହ ପହଞ୍ଚିଗଲା। ସିଂହ ତାଙ୍କୁ ଦେଖି ବହୁତ ଖୁସି ହେଇଗଲା, କାହିଁକି ନା ତାକୁ ଆଜି ଭୋଜନ ମିଳିଯିବ। ମା ଆଗକୁ ଦେଖ କଣ ଠିଆ ହେଇଛି। ମା ଦେଖ କେଡେ ବଡ ସିଂହ, ସେ ଆମକୁ ଖାଇଦବ। ମା ଦେଖ ମା, ସେ ଆମକୁ ଖାଇଦବ। ଆଜି ମୁଁ ତୁମମାନଙ୍କୁ ଖାଇବି, ମୋର ଆଜି ପେଟ ପୁରିଯିବ। ମତେ ଆଜି ତିନିଟା ଖାଇବା ମିଳିଗଲା। ମୋ ଶିକାର ଆଜି ବଢିଆ ହବ। ମୁଁ ତ ଭାବିନଥିଲି ମତେ ଶିକାର ମିଳିଯିବ। ଆଜି ତିନିଟା ସୁଆଦିଆ ମାଂସ ମତେ ମିଳିବ। ତାପରେ ରାନୁ ଆଉ ତାର ଦୁଇଟି ପିଲା ପୁରା ଭୟଭୀତ ହେଇଗଲେ, ସିଂହକୁ ଦେଖି ଡରିଗଲେ।